हेलो गाइस। तो मु पवित्र मु आज किसी दिन सारा टोटाल किसी गोटे ब्लॉग मु पकई ना। तो ଏବେ ଭାବୁଥିଲି ଗୋଟେ ବସି ବସି ଗୋଟେ ବ୍ଲଗ ଗୋଟେ କରିଦେବି। ତ ଆଜି ମୋତେ ଗୋଟେ କାମ ମିଳିଯାଇଛି ତ ମୁଁ ଆସିଥିଲି କାମକୁ। ମୁଁ ଏଇଠି ରହିଛି। ମୋ ମା ବହୁତ ମନ ଦୁଃଖ କରୁଥିଲେ ଆଉ ବାପା ବି ବହୁତ ମନ ଦୁଃଖ କରୁଥିଲେ। କହିଲେ କ'ଣ କରିବି, ଭିଡ଼ିଓ ଟୋଟାଲି କରିବା ପାଇଁ ଇଚ୍ଛା ବି ନଥିଲା। ବାକି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇ ପଳେଇ ଆସିଲି। ତ କାଲି ସକାଳେ ଆପଣଙ୍କୁ ଦେଖିବି ଗ୍ୟାରେଜଟା କେଉଁ ଭଳିଆ କ'ଣ ଅଛି। ମୁଁ ଏବେ ଗ୍ୟାରେଜ କାମ କରିବା ପାଇଁ ଆସିଛି। ତ ଇଲେକ୍ଟ୍ରିକ୍ କାମ ଥିଲା, ମୁଁ ଇଲେକ୍ଟ୍ରିକ୍ କାମ ଛାଡ଼ି ଦେଇଛି, ଆପଣ ଜାଣିନଥିବେ। ଆଉ କ'ଣ କରିବି, ତ ଆପଣମାନେ ସପୋର୍ଟ କରନ୍ତୁ। ତ ଆପଣଙ୍କୁ କାଲି ପୁରାଟା ଦେଖେଇଦେବି ଗ୍ୟାରେଜରେ। ଆଉ ମୁଁ ରହିଛି କେନ୍ଦ୍ରାପଡ଼ାରେ ରହିଛି। ତ କେନ୍ଦ୍ରାପଡ଼ାରେ କିଣା 2-3 ମାସ କଣ୍ଟିନ୍ୟୁ କାମ କରିବି, ତାପରେ ଗାଁକୁ ଯିବି। ଗାଁରୁ ପୁଣି ଆସିଲା ପରେ ବୁଲାବୁଲି ଟିକେ କରିଦେଇ ଆସି ପୁଣି ଗ୍ୟାରେଜକୁ ଆସିବାକୁ ପଡ଼ିବ। ଆପଣମାନେ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।